ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ। ମୁଁ ଆଜି ଆଉ ଏକ ନୂତନ କବିତା ନେଇ ଆସିଛି ବାଙ୍କିରୁ ରୂପଶ୍ରୀକର। ମୋର କବିତାର ଶୀର୍ଷକ ହେଲା ଦୀପ। ଯେତେବେଳେ ଆମେ ଦୀପଟେ ସଂଯୋଗ କରୁ, ସେତେବେଳେ ଚାରିଆଡ଼େ ସେ ଆଲୋକିତ କରିଥାଏ, ଏ ଅନ୍ଧକାରକୁ ଦୂରତ୍ୱ କରିଥାଏ ଏବଂ କାଳିମାକୁ ବିନାଶ କରିଥାଏ। ତେବେ ଆସନ୍ତୁ ଶୁଣିବା ମୁଁ ଦୀପଟିଏ। ମୁଁ ଜଳିଯାଏ ସଳିତାକୁ ଭିଜାଇ ଦୀପରେ ଆଲୋକ ପ୍ରଦାନ କରି। ମୁଁ ଜଳିଯାଏ ସଳିତାକୁ ଭିଜାଇ ଦୀପରେ ଆଲୋକ ପ୍ରଦାନ କରି, ଅନ୍ଧକାରକୁ ବିନାଶିବା ପାଇଁ, ଅନ୍ଧକାରକୁ ବିନାଶିବା ପାଇଁ ଚଞ୍ଚଳତା ଭରେ ମୋ ମନରେ, ଚଞ୍ଚଳତା ଭରେ ମୋ ମନରେ। ମୁଁ ଜୀବନ୍ତ ହୋଇଯାଏ ଅଗ୍ନିର ସ୍ପର୍ଶରେ, ମୁଁ ଜୀବନ୍ତ ହୋଇଯାଏ ଅଗ୍ନିର ସ୍ପର୍ଶରେ। ମୁଁ ଭଲ ପାଇ ଜଳିବାକୁ ଘୃତ ଓ ଅଗ୍ନିର ସଂଯୋଗରେ। ମୁଁ ଭଲ ପାଇ ଜଳିବାକୁ ଘୃତ ଓ ଅଗ୍ନିର ସଂଯୋଗରେ। ମୋର ବାସସ୍ଥଳୀକୁ ସଜାଡ଼ି ଥାଏ, ମୋର ବାସସ୍ଥଳୀକୁ ସଜାଡ଼ି ଥାଏ। ଆଶା ଓ ଆକାଂକ୍ଷା ଉଙ୍କି ମାରେ ମୋ ମନେ, ଆଶା ଓ ଆକାଂକ୍ଷା ଉଙ୍କି ମାରେ ମୋ ମନେ। ମୋତେ ଏମିତି କିଏ ଜାଳୁଥାନ୍ତା କି? ମୋତେ ଏମିତି କିଏ ଜାଳୁଥାନ୍ତା କି? ମୁଁ ସିନା ନିର୍ଜୀବ, କିନ୍ତୁ ମାନବ ସ୍ପର୍ଶରେ ଚେଇଁ ଉଠେ। ମୁଁ ସିନା ନିର୍ଜୀବ, କିନ୍ତୁ ମାନବ ସ୍ପର୍ଶରେ ଚେଇଁ ଉଠେ। ମୁଁ ଦୀପଟିଏ, ଜଳିବା ମୋର ଧର୍ମ ଯେ। ମୁଁ ଦୀପଟିଏ, ଜଳିବା ମୋର ଧର୍ମ ଯେ। ମୋର ସ୍ପର୍ଶରେ ଜଗତରୁ ବିନାଶେ କାଳିମା, ମୋର ସ୍ପର୍ଶରେ ଜଗତରୁ ବିନାଶେ କାଳିମା। ଜଗତରେ ମୋର ସୃଷ୍ଟି କେବଳ ଜଗତର କଲ୍ୟାଣ ପାଇଁ। ମୁଁ ଦୀପଟିଏ। ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଧନ୍ୟବାଦ।